ପିଭିକେଏସ୍‌କୁ ହରେଇକି ଏବେ ଅଜୟ ରହିବୁ, କହିଲେ ଜିଟି ଅଧିନାୟକ ଶୁଭମନ ଗିଲ୍। ପିଭିକେଏସ୍‌କୁ ହରାଇଲା ପରେ ନମ୍ବର 1 ଦଳ ପଞ୍ଜାବ କିଙ୍ଗସକୁ ହରେଇକି ଶୁଭମନ ଗିଲ୍ ସାହସ ପାଇଯାଇଛନ୍ତି। ପଞ୍ଜାବକୁ ହରେଇ ଦେଇଛନ୍ତି 4 ୱିକେଟରେ। ତେବେ ବିନା କୌଣସି ପରିବର୍ତ୍ତନରେ ପଞ୍ଜାବ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ବଜାୟ ରହିଥିବା ବେଳେ ଜିଟି ମଧ୍ୟ ପଞ୍ଚମ ସ୍ଥାନରେ ବଜାୟ ରହିଛି। ଜିଟି ବନାମ ପିଭିକେଏସ୍ ମ୍ୟାଚ୍ର ସାରାଂଶ ଜାଣିବା ପୂର୍ବରୁ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଇପିଏଲ୍ 2026 ମ୍ୟାଚ୍ ନମ୍ବର 46 ଜିଟି ବନାମ ପିଭିକେଏସ୍ ମଧ୍ୟରେ ଖେଳାଯାଇଛି। ମ୍ୟାଚ୍ଟି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଜିଟି ଅଧିନାୟକ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଜିଟି ବୋଲରଙ୍କ ରାଜ ଚାଲିଥିଲା। ପ୍ରଥମରୁ ଗୋଟିଏ ପରେ ଗୋଟିଏ ୱିକେଟର ପତନ ଘଟିଥିଲା। ଫଳରେ ପଞ୍ଜାବ ବ୍ୟାଟରଙ୍କ ଉପରେ ଚାପ ସୃଷ୍ଟି ହୋଇଥିଲା। ପ୍ରଥମ ଓଭରରେ ମହମ୍ମଦ ସିରାଜ ଲଗାତାର ଦୁଇଟି ୱିକେଟ ଚଟକାଇ ଉପର ଅର୍ଡରକୁ ଧ୍ୱଂସ କରିଥିଲେ। ପ୍ରିୟାଂଶ ଆର୍ୟା 2 ରନ୍ ଏବଂ କୁପର କନଲି ବିନା ଖାତା ଖୋଲି ଆଉଟ୍ ହୋଇଥିଲେ। ସେହିପରି ଜେସନ୍ ହୋଲ୍ଡର ସର୍ବାଧିକ ଚାରୋଟି ୱିକେଟ ନେଇଥିଲେ। ପ୍ରଥମେ ସେ ସେଟ୍ ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟରଙ୍କୁ 19 ରନରେ ଆଉଟ୍ କରିଥିବା ବେଳେ ନେହାଲ ୱାଢେରାଙ୍କୁ 0 ରନରେ ଆଉଟ୍ କରିଥିଲେ। ତେବେ 9 ଓଭରରେ ପାଞ୍ଚଟି ୱିକେଟ ହରାଇ ମାତ୍ର 47 ସ୍କୋର କରିଥିଲା ପଞ୍ଜାବ। ତେବେ କଠିନ ପରିସ୍ଥିତିରେ ଭାସୁଥିବା ପଞ୍ଜାବକୁ ବ୍ୟାଟର ସୂର୍ୟାଂଶ ସାଡଗେ ବାହାର କରିଥିଲେ। ସେ 29 ବଲରେ 57 ରନର ବଡ଼ ପାରି ଖେଳିଥିଲେ, ଯେଉଁଥିରେ ତାଙ୍କର ପାଞ୍ଚଟି ଛକା, ତିନୋଟି ଚୌକା ସାମିଲ ଥିଲା। ତାଙ୍କୁ ସାଥ ଦେଇଥିଲେ ମାର୍କସ ଷ୍ଟୋଇନିସ୍। ଦୁହିଁଙ୍କ 79 ରନର ବଡ଼ ପାର୍ଟନରସିପ ଗଢ଼ି ଉଠିଥିଲା। ତେବେ 16 ଓଭରରେ ଷଷ୍ଠ ୱିକେଟର ପତନ ଘଟିଥିଲା। ଜିଟି ବୋଲର କାଗିସୋ ରାବାଡା ସେଟ୍ ବ୍ୟାଟ୍ସମ୍ୟାନ୍ ସୂର୍ୟାଂଶ ସାଡଗେଙ୍କୁ ଆଉଟ୍ କରିଥିଲେ। ପରେ 18 ଓଭରରେ ଲୋୟର ଅର୍ଡରକୁ ଧୂଳିସାତ କରିଥିଲେ Jason holder. Jason holder Marcus ଷ୍ଟୋଇନିସ୍‌ଙ୍କୁ 40 ରନରେ ଆଉଟ୍ କରିବା ସହ ଜାଭିୟର ବାର୍ଟଲେଟଙ୍କୁ 0 ରନରେ ଆଉଟ୍ କରିଥିଲେ। ଶେଷରେ ମାର୍କୋ ଜାନସେନଙ୍କ 20 ରନର ପାରିରେ ଦଳ 163 ସ୍କୋର କରିଥିଲା। 164 ଟାର୍ଗେଟକୁ ପିଛା କରି ଜିଟି ଶେଷ ଓଭରରେ ବିଜୟ ଲାଭ କରିଛି। ତେବେ ଜିଟି ଦଳ ଗୋଟିଏ ୱିକେଟ ହରାଇବା ସହ ଇନିଂସ ଆରମ୍ଭ କରିଥିଲା। ଅଧିନାୟକ ଗିଲ୍ ଗୋଟିଏ ଚୌକା ମାରି ଅର୍ଶଦୀପଙ୍କ ହାତରୁ ଆଉଟ୍ ହୋଇଥିଲେ। ପରେ ସାଇ ସୁଦର୍ଶନ ଏବଂ ଜସ୍ ବଟଲର ଉପର ଅର୍ଡରକୁ ସମ୍ଭାଳିଥିଲେ। ଦୁହେଁ 53 ରନର ପାର୍ଟନରସିପରେ ଦଳ 9 ଓଭରରେ 69 ସ୍କୋରରେ ପହଞ୍ଚିଥିଲା, ଯେଉଁଥିରେ ଜସ୍ ବଟଲର ନିଜ ୱିକେଟ ହରାଇଥିଲେ। ବଟଲର 22 ବଲରେ 26 ରନର ପାରି ଖେଳିଥିଲେ। ଏଣିକି ପରେ ସାଇ ସୁଦର୍ଶନ 41 ବଲରେ 57 ରନର ପାରି ଖେଳି ଆଉଟ୍ ହୋଇ ଯାଇଥିଲେ 15 ଓଭରରେ। ତାଙ୍କ ୱିକେଟ ବିଜୟ କୁମାର ବୈଶାଖ ନେଇଥିଲେ। ତେବେ ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ି ଚାଲିଥିବା ବେଳେ ଅନ୍ୟପଟେ ୱାଶିଂଟନ ସୁନ୍ଦରଙ୍କ 40 ରନର ଇନିଂସରେ ଜିଟି ବିଜୟ ହାସଲ କରିଛି। ତେବେ ଜେସନ୍ ହୋଲ୍ଡର ଗୁରୁତ୍ୱପୂର୍ଣ୍ଣ ଚାରୋଟି ୱିକେଟ ନେଇଥିବାରୁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା। ତେବେ ଆଗାମୀ ଏମ୍ଆଇ ବନାମ ଏଲ୍ଏସ୍ଜି ପରସ୍ପର ସହ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆପଣମାନେ କୋଉ ଦଳକୁ ସପୋର୍ଟ କରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।